ଜୟ ଶ୍ରୀ ଜଗନ୍ନାଥ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ପୂର୍ବ ଭିଡ଼ିଓରେ ଆମେ ସୂର୍ଯ୍ୟଡିଆଁ ଘର ବିଷୟରେ ଆଲୋଚନା କରିଥିଲେ। ଏହା ଆପଣମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଅଛି, ବହୁତ ଲାଇକ୍ ଏବଂ କମେଣ୍ଟ କରିଛନ୍ତି। ସୂର୍ଯ୍ୟଡିଆଁ ଘର ପ୍ରାୟ ଆମର ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏସବୁ ଜିଲ୍ଲାରେ ସୂର୍ଯ୍ୟଡିଆଁ ଘର ବିଷୟରେ ପ୍ରାୟ ଲୋକମାନେ ଜାଣିଛନ୍ତି। ଗଞ୍ଜାମରେ ୟାକୁ ଅଗ୍ନିମୋଡ଼ ବୋଲି କହିଥାନ୍ତି। ଆକ୍ଚୁଆଲି ଅଗ୍ନିମୋଡ଼ ଗୋଟେ ଅଲଗା ଜିନିଷ। ଘରଟି ଅଗ୍ନିମୋଡ଼ ଆଡ଼କୁ ମୁହଁ କରିଥିବ ବା ଅଗ୍ନିକୋଣ ଘର ମଝିକି ପଳେଇ ଆସିଥିବ। ଏ ବିଷୟରେ ଆଉ କେବେ ଆଲୋଚନା କରିବା। ଆଜି ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଚନ୍ଦ୍ରଡିଆଁ। ଚନ୍ଦ୍ରଡିଆଁ ଏ ବିଷୟରେ ଆମ ଓଡ଼ିଶାରେ ପ୍ରାୟତଃ ଜାଣିନାହାନ୍ତି। ଚନ୍ଦ୍ରଡିଆଁ କାହାକୁ କୁହାଯାଏ? ଚନ୍ଦ୍ରଡିଆଁ ଘର ଆମର କ'ଣ ଉପକାର କରେ ବା ଅପକାର କରେ? ଆସନ୍ତୁ ସେ ବିଷୟରେ ଜାଣିବା। ମୁଁ ଏକ ସରଳ ଉଦାହରଣ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ମନେ କରନ୍ତୁ ଏ ସୂର୍ଯ୍ୟ ଆମ ପୃଥିବୀ ଯେତେବେଳେ ଘୁରିକି ଭୋରୁ ଭୋରୁ ଆସିକି ଯେଉଁ ପଟ ସୂର୍ଯ୍ୟଙ୍କ ଆଡ଼କୁ ରହେ, ତାକୁ ଆମେ ପୂର୍ବ ଦିଗ କହନ୍ତି। ମନେ କରନ୍ତୁ ଏହା ପୃଥିବୀର ମାନଚିତ୍ର। 23 ଡିଗ୍ରୀ 5 ମିନିଟ୍ ଉତ୍ତରକୁ ଢଳିକି ରହିଛି। ଆମର ଯେଉଁ ପୃଥିବୀର ମ୍ୟାଗ୍ନେଟିକ୍ ନୋଡ଼ ଯେଉଁଟା କହନ୍ତି ସିଧା, ସେଟା ପୁରା ସିଧା ନ ରହିକି 23 ଡିଗ୍ରୀ 5 ମିନିଟ୍ ଘୁରିକି ରହିଛି। ଏଇଠି ମୁଁ ଗୋଟେ ଘର କରିଛି, ଏଟା ଉତ୍ତର ମୁହାଁ ବା ଦକ୍ଷିଣ ମୁହାଁ ହେଇଥିବ, ଏଇଭଳିଆ ସିଧା ଥିବ, ଉତ୍ତର ଦକ୍ଷିଣ ହେଇକି ଥିବ, ଲମ୍ବ ଦୈର୍ଘ୍ୟ ଠାରୁ ବହୁତ ଗୁଣ ଅଧିକା ହେଇଥିବ। ଆକୁ ଚନ୍ଦ୍ରଡିଆଁ ଘର କହିଥାନ୍ତି। ସକାଳୁ ସୂର୍ଯ୍ୟ ଉଦୟ ହେଲେ ବା ଆମର ପୃଥିବୀ ଘୁରିକିରି ଆମ ଓଡ଼ିଶା, ମନେ କରନ୍ତୁ ପୃଥିବୀର ଏଇ ଜାଗାରେ ଅଛି, ଓଡ଼ିଶାଟି ଘୁରି ଘୁରିକି ଓଡ଼ିଶା ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଗଲା ଭୋର ଭୋର ସମୟ, ସେତେବେଳେ ଚନ୍ଦ୍ରଡିଆଁ ଘରେ ଐଶାନ୍ୟ କୋଣରେ ସୂର୍ଯ୍ୟଙ୍କ କଅଁଳିଆ ସୁନେଲି କିରଣ ପଡ଼ିବ, ଯେଉଁଟା ଭିଟାମିନ୍ ଡି, ପଜିଟିଭ୍ ଅଲ୍ଟ୍ରାଭାଓଲେଟ୍ ରଶ୍ମି ତାକୁ କହିଥାନ୍ତି, ରେଜ୍। ଏଇଠି ପଡ଼ିଲା ଏବଂ ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା। ପୃଥିବୀ ଆହୁରି ଘୁରିଗଲା, ବାମରୁ ଡାହାଣକୁ ଧୀରେ ଧୀରେ ଘୁରୁଛି। ପୃଥିବୀ ଏଇ ଯେଉଁ ପରିଭ୍ରମଣ କରୁଛି ନିଜ ଚାରିପଟେ ଘଣ୍ଟାକୁ 1670 କିଲୋମିଟର ବେଗରେ। ଯେତେବେଳେ ଐଶାନ୍ୟରେ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ଧୀରେ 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 ପୃଥିବୀ ବୁଲି ଚାଲିଲା, ସୂର୍ଯ୍ୟଙ୍କ କିରଣ ଆସିଲା ପୂର୍ବ ଆଡ଼କୁ, ପୁଣି ଧୀରେ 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 ଆସିଲା ଅଗ୍ନି ଆଡ଼କୁ। ତେଣୁ ଆମେ ଐଶାନ୍ୟରୁ ଅଗ୍ନି ପର୍ଯ୍ୟନ୍ତ ସକାଳ 10ଟା, 11ଟା, 12ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପାଇଲେ ଏଇ ଚନ୍ଦ୍ରଡିଆଁ ଘରେ। ଚନ୍ଦ୍ରଡିଆଁ ଘର ମାନେ ନୁହେଁ ଯେ ଚନ୍ଦ୍ର ଆଗକୁ ଡେଇଁଲେ। ଚନ୍ଦ୍ରଡିଆଁ ଘର ଅର୍ଥ ଶୀତଳ। ସୂର୍ଯ୍ୟଡିଆଁ ଘର ଯେମିତି ଉତ୍ତପ୍ତ, ଚନ୍ଦ୍ରଡିଆଁ ଘର ହେଉଛି ଶୀତଳ। ତାମାନେ ସକାଳ ସୂର୍ଯ୍ୟ କିରଣ ପାଇଲେ 10ଟା, 11ଟା, 12ଟା ପର୍ଯ୍ୟନ୍ତ ଅଗ୍ନିକୋଣରେ ଯେଉଁମାନଙ୍କ ରୋଷେଇ ଘର ହେଇଥିବ ସେମାନେ ରୋଷେଇ କଲେ। ପୁଣି ପୃଥିବୀ ଘୁରି ଚାଲିଲା, ଦକ୍ଷିଣକୁ ସୂର୍ଯ୍ୟ ଆସିଲେ ଏବଂ ଦକ୍ଷିଣ ଯାଇ ଧୀରେ ଧୀରେ ପଶ୍ଚିମରେ ଅସ୍ତ ହେଲେ। ମାନେ ପୃଥିବୀଟା ଘୁରି ଘୁରିକି ଆସ୍ତେ ଆସ୍ତେ ବୁଲି ବୁଲିକି ଆରପଟକୁ ଦିଗ୍ବଳୟ ସେପଟକୁ ଯେ ସୂର୍ଯ୍ୟଙ୍କର ଯେଉଁ ଲୋହିତ କିରଣ ଧୀରେ ଧୀରେ ପଡ଼ିଲା। ଏଇ ଯେଉଁ ଚନ୍ଦ୍ରଡିଆଁ ଘରେ ସକାଳୁ ଯେଉଁ ଆମେ ସୂର୍ଯ୍ୟଙ୍କର ଭିଟାମିନ୍ ଡି ରୂପକ କିରଣ ପାଇଲେ, ଯେଉଁ କିରଣ ପଡ଼ିକି ଆମ ଘରର ଯେଉଁ ଥାଆନ୍ତି ଭୂତାଣୁ ଜୀବାଣୁ ଏସବୁ ବି ସକାଳ ସୂର୍ଯ୍ୟ କିରଣ ବହୁତ ହେଲ୍ପ କରେ, ସେମାନେ ମରିଯାଆନ୍ତି। ଯାହାଫଳରେ ଘରଟି ଆମର ସୁସ୍ଥ ରହେ। ଘର ସୁସ୍ଥ ରହିଲେ ତା ଭିତରେ ଲୋକମାନେ ସୁସ୍ଥରେ ରୁହନ୍ତି। ତେଣୁ ସୂର୍ଯ୍ୟଡିଆଁ ଘର ଠାରୁ ଚନ୍ଦ୍ରଡିଆଁ ଘର ଅନେକାଂଶରେ ଭଲ। ଚନ୍ଦ୍ରଡିଆଁ ଘର ଉତ୍ତର ଆଉ ଦକ୍ଷିଣ ଅଧିକା ଲମ୍ବ ଆଉ ପୂର୍ବ ପଶ୍ଚିମ ବା ପ୍ରସ୍ଥ ଖୁବ୍ କମ୍ ଥାଏ। ଆମ ଓଡ଼ିଶାରେ ଅନେକ ଜାଗାରେ ଏଇଭଳିଆ ଘର ଅଛି। ବ୍ରହ୍ମପୁରରେ ଲୋକମାନେ ତ ଜାଣିଥିବେ ସେମାନଙ୍କର ଘର। ମୁଁ ତ ବ୍ରହ୍ମପୁର ଭିଜିଟ୍ ମୋର ମ୍ୟାକ୍ସିମମ୍ ବହୁତ ସମୟରେ ମୁଁ ବ୍ରହ୍ମପୁର ଭିଜିଟ୍ କରିଥାଏ। ଆମର ଭୁବନେଶ୍ୱର ଓଲ୍ଡ ଟାଉନ୍, ପୁରୀ ସହର, କଟକର ବି ଅନେକ ଜାଗା ଏଇଭଳିଆ ଲମ୍ବା ଲମ୍ବା ଘର ଅଛି। ଓସାର କମ୍ ଥିବ, ଲମ୍ବ ଅଧିକା ଥିବ। ଚନ୍ଦ୍ରଡିଆଁ ଘର ସୂର୍ଯ୍ୟଡିଆଁ ଘର ଠାରୁ ଅନେକାଂଶରେ ଭଲ। ଚନ୍ଦ୍ରଡିଆଁ ଘର ଉତ୍ତର ପଟେ ରାସ୍ତା ଥାଇପାରେ ବା ଦକ୍ଷିଣ ପଟେ ରାସ୍ତା ଥାଇପାରେ, ସେଥିରେ କିଛି ଯାଇ ଆସେ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ସୁନେଲି କିରଣ, ସକାଳର ଖରା ଆମର ଘରର ଟୋଟାଲ ଐଶାନ୍ୟରୁ ଅଗ୍ନି ପର୍ଯ୍ୟନ୍ତ ପଡ଼ୁଛି। ଅଣଓସାରିଆ ଘର ହେଇଥିବାରୁ ସୂର୍ଯ୍ୟଙ୍କ କିରଣ ସମ୍ପୂର୍ଣ୍ଣ ରୂପେ ଘର ଭିତରକୁ ବି ଯାଇପାରେ ଏବଂ ତାପରେ ପଶ୍ଚିମରେ ଯାଇକି ସରିଗଲା ବା ପଶ୍ଚିମରେ ଅସ୍ତ ହେଇଗଲେ ସୂର୍ଯ୍ୟ। ଏଇ ଚନ୍ଦ୍ରଡିଆଁ ଘର। ବା ଏ ଯେଉଁ ଶୀତଳ ଘର ଆମ ପାଇଁ ଅନେକାଂଶରେ ଭଲ। ମନ ସୁସ୍ଥ ରହେ, ଶରୀର ସୁସ୍ଥ ରହେ, କାମ କରିବାକୁ ପ୍ରେରଣା ଯୋଗାଏ ଏବଂ ମନର କ୍ଲାରିଟି ଯାହା କହନ୍ତି ମାନସିକ ସୁସ୍ଥତା ବି ରହେ। ଆମେ କାର୍ଯ୍ୟଦକ୍ଷ ହୁଅନ୍ତି, କାର୍ଯ୍ୟକ୍ଷମ ହୁଅନ୍ତି। ଏଇସବୁ ଚନ୍ଦ୍ରଡିଆଁ ଘର ଦେଇଥାଏ। ବେଳେବେଳେ ବ୍ୟତିକ୍ରମ ବି ହେଇଥାଏ। ଚନ୍ଦ୍ରଡିଆଁ ଘର ଯଦି ଆପଣଙ୍କର ଏଇଭଳିଆ ଘରଟି ଅଛି, ପୂର୍ବ ପଟେ ସୂର୍ଯ୍ୟ କିରଣ ଆସୁଛି, କିନ୍ତୁ ଏଠି ଆଉ ଜଣଙ୍କ ଘର ସେଇଭଳିଆ ଲମ୍ବା ରହିଛି, ବିଲକୁଲ ସୂର୍ଯ୍ୟ କିରଣ ଆପଣଙ୍କ ଘରେ ପଡ଼ିବ ନାହିଁ। ୟାକୁ କହନ୍ତି ବ୍ୟତିକ୍ରମ। ଅନେକାଂଶରେ ଗୋଟିଏ ଗୋଟିଏ ଗାଁ ଏମିତି ଅଛି, ପୂର୍ବ ପଶ୍ଚିମ ରାସ୍ତା ଯାଇଛି, ଉତ୍ତର ଦକ୍ଷିଣ ସବୁ ଘର ସେପଟେ ଏପଟେ ସବୁ ରହିଛି ଏମିତି ଏମିତି ହେଇକି। ଏଇ ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ସୂର୍ଯ୍ୟ କିରଣ ଐଶାନ୍ୟରେ ତ ବୁଲି ବୁଲିକି ଯେତେ ଆସିଲା ବେଳକୁ ଏଠି ଆଉ ଜଣ ଘର ବାଧା ସୃଷ୍ଟି କରିଥାଏ। ତେଣୁ ଆମେ ସୂର୍ଯ୍ୟଙ୍କ କିରଣରୁ ବଞ୍ଚିତ ହେଇଥାନ୍ତି। ସେଇଭଳିଆ ସୂର୍ଯ୍ୟଡିଆଁ ଘର, ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପୂର୍ବରୁ ପଶ୍ଚିମ ପଛପଟକୁ ଯେଉଁ ଯାଆନ୍ତି, ସେଠି ବି ବେଳେବେଳେ ଆରପଟରେ ଆଉ ଜଣଙ୍କ ଘର ଥାଏ, ଯାହାଫଳରେ ସୂର୍ଯ୍ୟଙ୍କର ଯେଉଁ ଖରାପ କିରଣ ଏ ଘର ଉପରେ ପଡ଼ିପାରେନି। ଇଏ ବି ବ୍ୟତିକ୍ରମ ହୁଏ। ଅନେକ ଜାଗାରେ ବ୍ୟତିକ୍ରମ ବି ଦେଖା ଦେଇଛି। ତେଣୁ ଏହି ସୂର୍ଯ୍ୟଡିଆଁ ହେଉ ବା ଚନ୍ଦ୍ରଡିଆଁ ଘର ହେଉ, ଏଥିରେ ଆମେ ଯେତେବେଳେ କେଉଁଠି କ'ଣ କରିବା, ସେଟାକୁ ବାସ୍ତୁ ହିସାବରେ ଯଦି କରିପାରିବା, ତାହେଲେ ଅନେକ ପରିମାଣରେ ଏଇ ସରୁ ଘର ବି, ଅଣଓସରିଆ ଘର ବି ଆମକୁ ଉପକାର ଦେବ। ତେଣୁ ଯେତେବେଳେ ସୂର୍ଯ୍ୟଡିଆଁ ଘର ହେଉ ବା ଚନ୍ଦ୍ରଡିଆଁ ଘର ହେଉ ବା ସୂର୍ଯ୍ୟଡିଆଁ ଜାଗା ହେଉ ବା ଚନ୍ଦ୍ରଡିଆଁ ଜାଗା ହେଉ, ଯେତେବେଳେ ଆପଣମାନଙ୍କର କାହାର ଥାଏ ବା ପାଇଛନ୍ତି ବା ଅଛି ବା କିଣିଛନ୍ତି, ତାହେଲେ ଯେତେବେଳେ ଆପଣ ଘର କରିବେ, କୌଣସି ନିକଟରେ ଥିବା ଅଭିଜ୍ଞ ବାସ୍ତୁବିତ୍ଙ୍କର ପରାମର୍ଶ ନେବା ବିଧେୟ ହେଲେ ଭଲ। ଆଜି ତ ଚନ୍ଦ୍ରଡିଆଁ ଘର ବିଷୟରେ ସମ୍ୟକ କିଛି ଜାଣିଲେ। ଆପଣମାନେ ୟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କଲେ ଆଗାମୀ ଭିଡ଼ିଓ ଗୁଡ଼ିକ କରିବାକୁ ଆଗ୍ରହ ଆସିବ। କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ଅନେକ କିଛି ଶିକ୍ଷା ମିଳେ। ଅନେକ ବଢ଼ିଆ ବଢ଼ିଆ ପ୍ରଶ୍ନ କରିଥାନ୍ତି, ଯାହାର ଉତ୍ତର ଦେବାକୁ ଆଗ୍ରହ ସୃଷ୍ଟି ହୁଏ। ସବସ୍କ୍ରାଇବ୍ କରିବା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆମେ ଆଗାମୀ ଅଧ୍ୟାୟରେ ଘର ଭିତରେ ଆମେ ଯେଉଁ ଶୌଚାଳୟ କରିଅଛନ୍ତି, ପାଇଖାନା ବା ଟଏଲେଟ୍ କରିଥାନ୍ତି ବା WC କରିଥାନ୍ତି, ତା ଭିତରେ ଆମେ କେଉଁ ଆଡ଼କୁ ମୁହଁ କରିକି ବସିବା, କୁଆଡ଼କୁ ମୁହଁ କଲେ ଆମ ପାଇଁ ଶୁଭ, କୁଆଡ଼କୁ ମୁହଁ କଲେ ଆମ ପାଇଁ ଅଶୁଭ, କୁଆଡ଼କୁ ମୁହଁ କରିକି ଆମେ ବସିଲେ ଆମ ପାଇଁ ଶୁଭଦାୟକ ହେଇଥାଏ, ଦେବତାମାନେ ଆମକୁ ଆଶୀର୍ବାଦ କରିଥାନ୍ତି, କୁଆଡ଼କୁ ମୁହଁ କରିକି ବସିଲେ ଦେବତାମାନେ ଆମକୁ ଅଭିଶାପ ଦେଇଥାନ୍ତି, ଏ ବିଷୟରେ ଜାଣିବା। ବଡ଼ ରୋଚକ ଭିଡ଼ିଓଟେ। ଏଇ ଶୌଚାଳୟରେ କୁଆଡ଼କୁ ମୁହଁ କରିକି ବସିବା, ଏ ମୋର 25 ବର୍ଷ ଭିତରେ ଏ ପର୍ଯ୍ୟନ୍ତ ଏ ପ୍ରଶ୍ନ ଲୋକମାନେ ପଚାରି ଚାଲିଛନ୍ତି। ତେଣୁ ସଚେତନତା କରିବା ପାଇଁ ଏଇ ଭିଡ଼ିଓଟି ବହୁତ ଉପକାର କରିବ। ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଏ ଭିଡ଼ିଓଟି ଖୁବ୍ ଶୀଘ୍ର ଆସୁଅଛି। ରହିଲି, ନମସ୍କାର।